नमस्कार गुड मॉर्निंग अर्गस सुपरफास्ट को स्वागत करछु मुसुपना आरंभ करबा आजिर खबर अभियान आज टीकाकरणर समीक्षा करिवे प्रधानमंत्री कम टीकाकरण होइतिबा जिल्ला मानंक ओ जिल्लापालंक सह वीसी जोगे बैठक रे कथा हेबे प्रधानमंत्री मोदी झारखंड मणिपुर नागालैंड अरुणाचल प्रदेश महाराष्ट्र और मेघालय परी राज्यर 40 जिलार जिल्लापाल बैठक रे उपस्थित रहिबे एथिसह एई सबु राज्यर मुख्यमंत्री मध्य बैठक रे जोग देबे किपरि टीकाकरण को त्वरान्वित कराजिबो सेने बैठक रे आलोचना कराजिबो। ग्लासगो रे शेष होईची सीओपी 26 सम्मेलनी शेष हेबा परे भारत फेरुचंती प्रधानमंत्री नरेंद्र मोदी तेबे ग्लासगो रु भारत फेरिबा पूर्वरु नरेंद्र मोदी को विदाय देबा पई बहु संख्या रे प्रवासी भारतीय पहुंचीथिले प्रधानमंत्री को भेटी खुशी हेबा सह सेमाने ड्रम बजाई प्रधानमंत्री को शुभेच्छा मध्य जणाइथिले। बीजेडी कर्मी गुंडागर्दी घटना बीजेपी और कांग्रेस कर्मी को आक्रमण प्रतिवाद रे आज 12 घंटिया कुचिंडा बंद डाकरा सकाळ 6टा रु संध्या 6टा पर्यंत बंद डाकरा देछि बीजेपी और कांग्रेस बंद समय रे दुकान बाजार जान वाहन सरकारी बेसरकारी कार्यालय बंद रहिबो। मंगलवार मुख्यमंत्री नवीन पटनायक गस्त समय विरोधी कला पताका प्रदर्शन करिबारु बीजेडी कर्मी आक्रमण करिथिले सरकारी कार्यक्रम रे माळमाळ बीजेडी कर्मी जिला बाहर आसते पुलिस उपस्थित रे बीजेडी कर्मी बीजेपी और कांग्रेस कर्मी को माड़ मारी लोहु लुहान करते घटन संपुक्त बीजेडी कर्मी कार्यानुष्ठान दावी बंद डाकरा दिया जाए। पाराओलंपिक स्वर्ण पदक विजेता ओडिया पुओ प्रमोद भगत पाइबे देशर सर्वोच्च क्रीड़ा सम्मान मेजर ध्यानचंद खेलरत्न पुरस्कार प्रमोद को समेत मोट 12 जन क्रीडाविद को आसंता 13 तारीख रे खेलरत्न पुरस्कार रे सम्मानित करा जिवो एने केंद्र क्रीडा मंत्रालय पक्षर स्पष्ट करा जाय छी। गत बुधवार जातीय क्रीडा पुरस्कार कमिटी प्रमोद ना खेलरत्न पई सुपारिश करथिला क्रीडा मंत्रालय एथिरे मोहर मारि छी। सेहिपरि ओडिया हॉकी स्टार वीरेन्द्र लाक्रा और अमित रोहित दास अर्जुन पुरस्कार पाइबाकु मनोनीत होइछंती खेलरत्न अन्य विजेता मानक मध्यरे ओलंपिक स्वर्ण पदक विजेता नीरज चोपड़ा रेसलर रवि दहिया भारतीय हॉकी दलर गोलकीपर पीआर श्रीजेश भारतीय पुरुष हॉकी टीम कैप्टेन मनप्रीत सिंह ओलंपिक ब्रोंज पदक विजेता महिला बॉक्सर लवलीना फुटबॉल रे सुनील छेत्री महिला क्रिकेटर मिताली राज एथलीट सुमित अंटिल पारा शूटर अभिनी लेखरा पारा बैडमिंटन खिलाड़ी कृष्णा नागर और पारा शूटर एम नरवान आसंता नवेम्बर 13 तारीख में राष्ट्रपति भवन में राष्ट्रपति रामनाथ कोविंद समस्त विजेता को पुरस्कृत करेंगे। पुणी विस्फोरण में थरला काबुल सीरियल ब्लास्ट में 19 मृत 50 अधिक आहत सूचना अनुसार राजधानी काबुल मिलिटारी हस्पिटाल बाहर विस्फोरण ब्लास्ट पर गुड़ चलार शब्द शुणा मिलता तेबे विस्फोरण पछरे कहार हाथ रही से कथा स्पष्ट हो पारिना वर्तमान पर्यंत कौनसी आतंकी संगठन आक्रमण पर निजक दायी करना पूर्व सेप्टेम्बर काबुल एयरपोर्ट निकट में होता विस्फोरण में 169 जन मृत्यु होता से आईएसआईएस के निजक दायी कर श्रीमंदिर परिचालना कमिटी बैठक में अनुमोदित 190 कोटी टंकार बड़का बजेट या सहित चलित वर्ष महाप्रभु खणीरु अधिक आय करा लक्ष्य धार्य खंडालाइट पथर आमदानी ओएमसी सहित चुक्ति सेपरि सूर्य मंदिर रूपा छाउणी कार्य और श्रीमंदिर कर्मचारी और सेवायतों पर ड्रेस कोड खूब शीघ्र लागू होगा निष्पत्ति करा मुख्य अंश अच्छी इनकम हिसाब से धरले इंटरेस्ट टू इनकम सब इम्पोर्टेंट गोटे रोचा प्राय 37 करोड़ ये वर्ष आम आशा करूँ कि आम जहाँ कॉर्पस फंड टेम्पल फंड सब फंड अच्छी फाउंडेशन फंड अच्छी सेटार इंटरेस्ट टू आम प्राय 37 करोड़ रु टे अधिका टाँचा पाइबा आमर स्पेसिफिक थिला सेवकों योजना गोटे गोटे आपोलो हॉस्पिटल व्यवस्था होता आ नीति सब कमिटी भितर थोड़ी जिन आलोचना तो महाप्रभु भोगरा कमी ठीक ठाक हो पार युवा प्रस्ताव आम गुरुत्व देलु आ जगन्नाथ पुरी ना राज्य सरकार को अनुरोध कलु जगन्नाथ धाम को जगन्नाथ पुरी रूप में नामग्न कर
ଖୋର୍ଦ୍ଧା ଜଟଣୀର ମିନାଚର ଆର୍ଟିଷ୍ଟ ଏଲ୍ ଈଶ୍ୱର ରାଓ ଦୀପାବଳି ପାଇଁ କାଚ ବୋତଲ ମଧ୍ୟରେ ତିଆରି କରିଛନ୍ତି ଲ୍ୟାମ୍ପ ଷ୍ଟାଣ୍ଡ, ଯାହାର ଉଚ୍ଚତା 5 ଇଞ୍ଚ ଥିବାବେଳେ ଚଉଡ଼ା ରହିଛି 3.5 ଇଞ୍ଚ। ମାଟି, ପେପର, କାଚ ଓ ଚୁମ୍କିକୁ ନେଇ ଏହି କଳାକୃତି ତିଆରି କରିଛନ୍ତି ଈଶ୍ୱର। ତେବେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ 5 ଦିନ ସମୟ ଲାଗିଥିଲା। ଚଳିତ ବର୍ଷ ଦୀପାବଳିରେ ଘରେ ମାଟି ଦୀପ ଲଗାଇବାକୁ ଅନୁରୋଧ କରିଛନ୍ତି ଈଶ୍ୱର। ଏହାସହ ଏହି ଦୀପାବଳି ସମସ୍ତଙ୍କ ଜୀବନରେ ନୂଆ ଆଶାର ଆଲୋକ ନେଇ ଆସୁ ବୋଲି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଜମ୍ମୁ ସୀମାରେ ଦୀପାବଳି ପାଳିଛନ୍ତି ଭାରତୀୟ ଯବାନ। ଆଲୋକର ପର୍ବ ଦୀପାବଳିକୁ ଧୁମ୍ଧାମ୍ରେ ପାଳନ କରାଯାଉଛି। ସୀମାର ସୁରକ୍ଷା ପାଇଁ ଯବାନମାନେ ପୂରା ଆଲର୍ଟ ଥିବା ସହିତ ଏହି ଉତ୍ସବ ପାଳନରେ ଯବାନଙ୍କ ସହ ସାଧାରଣ ଲୋକେ ମଧ୍ୟ ଏକାଠି ହୋଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯବାନଙ୍କ ସହ ମିଶି ବାଣ ଫୁଟାଇଥିଲେ ସାଧାରଣ ଲୋକ। आज तो सबसे पहले तो दिवाली की सभी को बहुत बहुत मुबारक है। आज यहाँ पे हम आए बीएसएफ के साथ, हम दिवाली सेलिब्रेट करने आए। यहाँ आके हमें बहुत ही अच्छा लगा। हम अपनी पूरी टीम के साथ आए, छोटे बच्चे भी साथ लाए हुए, ताकि वो भी देखे कि जो लोग बॉर्डर पे तैनात हैं वो लोग अपनी फैमिली से दूर किस तरह से अपनी दिवाली सेलिब्रेट करते हैं। तो आज हमें बहुत अच्छा लगा यहाँ। देखिए, इनकी वजह से ही हम लोग चैन से सो पाते हैं रात को। इनकी वजह से हम एकदम बेफिक्र रहते हैं हर वक्त बॉर्डर पे, ये हमारे लिए ही लड़ते रहते हैं। तो इनके लिए बिग सल्यूट है हमारी तरफ से। जय हिंद। परिवार के मैं कहां दूर हूं, मैं तो अपने परिवार के साथ हूं, यही मेरा परिवार है सब। ସର୍ଦ୍ଦାର ପଟେଲଙ୍କ 146ତମ ଜୟନ୍ତୀ ଅବସରରେ ଭାରତ ଦୂତାବାସ ମାଧ୍ୟମରେ ବାହାରିନ୍ ସଂସ୍କୃତି ଓ କଳା ସମାଜ ବିକାଶ ଆନୁକୂଲ୍ୟରେ ଅକ୍ଟୋବର 30 ଓ 31 2 ଦିନ ଧରି ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତର ବିଭିନ୍ନ ରାଜ୍ୟ ଓ ଭାଷାଭାଷୀ ସମାଜ ଜରିଆରେ ଭାରତର କଳା ସଂସ୍କୃତିର ପ୍ରଦର୍ଶନ ହୋଇଥିଲା। ବାହାରିନ୍ ଓଡ଼ିଆ ସମାଜ ପ୍ରମୁଖ ଆୟୋଜକ ଭାବରେ ଓଡ଼ିଶୀ, ସମ୍ବଲପୁରୀ ସମେତ ଅନ୍ୟାନ୍ୟ ଲୋକକଳା ଲୋକ ସଂସ୍କୃତି ମାଧ୍ୟମରେ ବିଭିନ୍ନତାରେ ଏକତା ବାର୍ତ୍ତା ବହନ କରୁଥିବା ଜାତୀୟ ସଂହତି ପ୍ରଦର୍ଶିତ ହେଉଥିବା ସାଂସ୍କୃତିକ ବିଚିତ୍ରା ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବସ୍ଷ୍ଟାଣ୍ଡ ନିକଟରେ ବସ୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କଟଙ୍ଗ ପଞ୍ଚାୟତର ଧାଙ୍ଗରୀ ଧୁକା ଗାଁର ଅମୃଷ ଗୁଜୁରୀ। ସ୍କୁଟିରେ ପେଟ୍ରୋଲ ଭର୍ତ୍ତି କରି ମୁଖ୍ୟ ରାସ୍ତାକୁ ଯାଉଥିବା ବେଳେ ରାସ୍ତାରେ ଆସୁଥିବା ବସ୍ ସହ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିଲା। କଟକ ନିଆଳି ବ୍ଲକ ଅନ୍ତର୍ଗତ ମାଧବ ଗାଁରୁ ଏକ ବିରଳ କଇଁଚ ଉଦ୍ଧାର ହୋଇଛି। କଇଁଚ ପିଠିରେ ଦେଖିବାକୁ ମିଳିଛି ଜଗନ୍ନାଥଙ୍କ ପ୍ରତିଛବି। ମାଧବ ଅଞ୍ଚଳର କେନାଲ ମଧ୍ୟରୁ ଏହି ବିରଳ କଇଁଚ ଉଦ୍ଧାର ହୋଇଛି। କଇଁଚଟିକୁ ମାଧବାନନ୍ଦ ମନ୍ଦିର ପରିସରକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଉଛି। ସେପଟେ କଇଁଚ ଦେହରେ ମହାପ୍ରଭୁଙ୍କ ପ୍ରତିଛବି ଥିବା ଖବର ପ୍ରଚାରିତ ହେବା ପରେ କଇଁଚକୁ ଦେଖିବା ପାଇଁ ମନ୍ଦିର ପରିସରରେ ଆଖପାଖ ଅଞ୍ଚଳର ଲୋକମାନଙ୍କ ଭିଡ଼ ଜମାଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ରୋଜ ଏମ୍ସିଜି ମହିଳାମାନେ ପାର୍କିଂ ପାଇଁ ସେପ୍ଟେମ୍ବର ମାସରେ ଟେଣ୍ଡର ପକାଇଥିଲେ, କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ତ୍ରୁଟି ଦର୍ଶାଇ ଟେଣ୍ଡରକୁ କ୍ୟାନସଲ କରି ଅନ୍ୟ ଗୋଟିଏ ଗ୍ରୁପକୁ ଟେଣ୍ଡର ଦେଇଦେଇଛନ୍ତି। ନୋଟିସ୍ ନ ଦିଆଯାଇ ଅନ୍ୟ ଜଣଙ୍କୁ ଟେଣ୍ଡର ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ଅଭିଯୋଗ ଆଣିଥିବା ମହିଳାମାନେ। ତା ସହିତ ଯେଉଁ ଗ୍ରୁପମାନେ ଶାସକ ଦଳରେ ଅଛନ୍ତି ସେମାନଙ୍କୁ ଟେଣ୍ଡର ଦିଆଯାଉଛି ଏଥିରେ ସିଧାସଳଖ ବିଧାୟକଙ୍କ ହାତ ଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ତାର ଗୋଟେ କମିଟି, ଟେଣ୍ଡର କମିଟି ଅଛି, ସେ କମିଟିରେ ତାର ସେମାନଙ୍କର ଗୋଟେ ଡକ୍ୟୁମେଣ୍ଟସ ଭୁଲ ବାହାରିଲା। ସେଥିପାଇଁ ଆମେ ବ୍ୟାଙ୍କକୁ କ୍ଲାରିଫିକେସନ ମାଗିଥିଲୁ। ବ୍ୟାଙ୍କ କ୍ଲିୟର କଟ୍ କ୍ଲାରିଫିକେସନ ଦେଲା ଯେ ନାଇଁ, ସେଇଟା ଭୁଲ ଅଛି ଡକ୍ୟୁମେଣ୍ଟ, ତେଣୁ ସେଥିପାଇଁ ତହସିଲଦାର ରାମଚନ୍ଦ୍ର ଜେନା ଏବଂ ତାଙ୍କ ଭାଇ ଲକ୍ଷ୍ମଣ ଜେନା ଗିରଫ। ଲକ୍ଷ୍ମଣ 2002 ରୁ 2003 ଟ୍ରକ୍ ହେଲ୍ପର ଥିଲା। 2006 ରୁ 2007 ମଧ୍ୟରେ ଟ୍ରକ୍ ଡ୍ରାଇଭର ଓ 2012 ରୁ 2013 ଟ୍ୟାକ୍ସି ଡ୍ରାଇଭର ଥିଲା। 2018 ରୁ 2019 ମଧ୍ୟରେ ମୋବସ୍ ଡ୍ରାଇଭର ଥିଲା। ସେ ତଦନ୍ତ ବେଳେ ସ୍ୱୀକାର କରିଛି ଯେ ସେପ୍ଟେମ୍ବର ମାସରେ ତାଙ୍କ ଭାଇ 3 ଥର ଡାକିଥିଲେ। ରାମ ଓ ଲକ୍ଷ୍ମଣ ଦୁଇ ଭାଇଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ମିଳିଥିବା ପ୍ୟାନ୍ କାର୍ଡ ଗୁଡ଼ିକର ମଧ୍ୟ ଯାଞ୍ଚ ଚାଲିଛି। ରାଜଧାନୀବାସୀଙ୍କ ପାଇଁ ହାତ ପାହାନ୍ତାରେ ଖୋଲିଛି ୟୁନିସେକ୍ ସେଲୁନ ଇକୋ ବେଲଜା। ଏହି ଅବସରରେ ଓଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସେଲୁନରେ ଉଭୟ ମହିଳା ଓ ପୁରୁଷ ଆସିପାରିବେ। ଜେଣ୍ଟସ୍, ଲେଡିଜ୍ ଓ କିନ୍ନରମାନଙ୍କ ପାଇଁ ଏଠାରେ ସବୁ ସୁବିଧା ଉପଲବ୍ଧ କରାଯାଇଛି। ମୁଖ୍ୟତଃ ହେୟାର ସ୍ପା, ଫେସିଆଲ ଓ ହେୟାର କଟ୍ କରିବାକୁ ଚାହୁଁଥିଲେ ଆପଣ ଏଠାକୁ ଆସିପାରିବେ।
ବହୁତ ବଢ଼ିଆ ଲାଗିଲା ଯେ ଝିଅମାନଙ୍କୁ ଯେତେବେଳେ ଦରକାର ହୁଏ ନିଜକୁ ଟିକେ ଗ୍ରୁମିଂ କରିବା ପାଇଁ ନିଜକୁ ଟିକେ ବ୍ୟୁଟିଫୁଲ୍ ଦେଖାଯିବା ପାଇଁ ତ ସେଥିପାଇଁ ଦେନିରା ସଲନ୍ ଆଉ ଇକୋ ପ୍ଲାଜା ଗୋଟେ ପରେ ଗୋଟେ ବ୍ରାଞ୍ଚ ଖୋଲିଯାଇଛି ଭୁବନେଶ୍ୱରରେ ହାଇଦ୍ରାବାଦରେ ଦିଲ୍ଲୀରେ ବାମନେ ଓଡ଼ିଶା ବାହାରେ ବି ସୋ ଭେରି ହାପି କି ଜଣେ ଓଡ଼ିଆ ହିଁ ଜଣେ ଝିଅ ଯିଏକି ସ୍ମୃତି ଯିଏକି ଏହାକୁ ଏତେ ବଡ଼ ଆକାରରେ ଗଢ଼ି ସାରିଲେଣି ଆଗକୁ ନେଇସାରିଲେଣି ସୋ ୟେସ୍ ଆଜ୍ ଅ ୱୁମେନ୍ ଏଣ୍ଟରପ୍ରିନିୟର ଆଇ ସପୋର୍ଟ ହର୍ ଷ୍ଟ୍ରେଙ୍ଥ ହେଲା ଆମର ବ୍ରାଇଡ଼ଲ୍ସ ଆମେ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଟ୍ରେନ୍ ମେକଅପ୍ ଆର୍ଟିଷ୍ଟ ଆମେ ହାୟର କରୁ ସୋ ଏବେ ବ୍ରାଇଡ଼ଲ୍ ସିଜନ୍ସ ଆସୁଛି ଆଗକୁ ଯାଇକି ତ ଆମେ ଆମର ରେଟ୍ ଆମେ 7999 ଆରମ୍ଭ କରୁଛୁ ମେକଅପ୍ସ ଅନୱାର୍ଡ଼ସ୍ ତ ଆମେ ବ୍ରାଇଡ଼ ଆଉ ଗ୍ରୁମ୍ ସବୁ ତାଙ୍କ ଏକ୍ସକ୍ଲୁସିଭିଟିରେ ଆମେ ବହୁତ ମାନେ ଖୁବସୁରତ ଲୋକଙ୍କୁ ବନେଇବାକୁ ଚାହୁଁଛୁ ବ୍ରାଇଡ଼ଲ୍ ସିଜନ୍ସରେ ସୋ ଏଇଠି ଏବେ ତ ପୁରା ୱାନ୍ ମନ୍ଥ ପାଇଁ ଆମର ଫ୍ଲାଟ୍ 50% ଅଫର୍ ଅଛି ଆଣ୍ଡ 99 ହେୟାର କଟ୍ ଅଛି ତ ଏବେ ଲୋକ ଆସିକି ଆମକୁ ଆମ ସର୍ଭିସେସ୍କୁ ଟ୍ରାଏ କରିକି ଯିବା କଥା ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଦିବଂଗତ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ରାଜ୍ୟର ଦିବଂଗତ କରୋନା ଯୋଦ୍ଧାମାନଙ୍କର ନିଃସ୍ୱାର୍ଥ ବଳିଦାନ ଓ ଅମର ସ୍ମୃତି ମଧ୍ୟ କାମନା କରିଛନ୍ତି ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ କରୋନାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସାମ୍ବାଦିକ ଡାକ୍ତର ପୋଲିସ ପ୍ରଶାସନ ଏବଂ କଳା ଜଗତର ହରାଇଥିବା ଅଭିନେତା ଅଭିନେତ୍ରୀମାନଙ୍କ ପବିତ୍ର ଆତ୍ମାର ଶାନ୍ତି ପ୍ରାପ୍ତି ପାଇଁ ମଧ୍ୟ କାମନା କରିଥିଲେ ଏହି ଫୋରମ ଆଗରୁ ବହୁତ ଭଲ କାମ କରି ଆସିଛି ବିଭିନ୍ନ ଫିଲ୍ଡରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କୁ ଆମେ ହରେଇକି ବସିଛୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ତେଣୁ ଆମେ ତାଙ୍କୁ ଆଜି ଆମେ ଭାବିଲୁ କିଛି ତ ଆମେ କରିପାରିବୁନୁ କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ କରିଚାଲିଛନ୍ତି କରିଯାଇଥିଲେ ଆମେ ବହୁତ ପ୍ରତିଭା ମାନେ ପ୍ରତିଭା ବ୍ୟକ୍ତିଙ୍କୁ ହରେଇଛୁ ଆମେ ସେଇଥିରେ ଆମେ ବହୁତ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ବିଭିନ୍ନ ଶାନ୍ତିଧାମ ଫାଉଣ୍ଡେସନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଭିନ୍ନକ୍ଷମଙ୍କ ପାଇଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଝୁମ୍ ଇଣ୍ଡିଆ ଅନ୍ତର୍ଜାତୀୟ ସ୍ତରରେ ପଞ୍ଚମ ସିଜିନ୍ର ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ଅଭିନୟ ସହ ପ୍ରତିଭା ପ୍ରଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଆସନ୍ତା 13 ନଭେମ୍ବରରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବ ଶାନ୍ତିଧାମ ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଯୋଗ ଦେବେ କେନ୍ଦୁଝର ବନଖଣ୍ଡ ହରିଚନ୍ଦନପୁର ବ୍ଲକ ପିଠଗୋଳ ଗ୍ରାମରେ ଲକ୍ଷାଧିକ ଟଙ୍କାର ଚୋରାଚିରା କାଠ ସହ କାଠଚିରା ମେସିନ୍ ଜବତ କରିଛି ବନ ବିଭାଗ ମୁଖ୍ୟ ଅଭିଯୁକ୍ତ ହଳଧର ସାହୁ ଫେରାର ଥିବାବେଳେ ଜଣେ କାର୍ପେଣ୍ଟର ସହିତ ଦୁଇଜଣ କାଠ ଚିରାଳିଙ୍କୁ ଗିରଫ କରିଛି ବନ ବିଭାଗ ସୂଚନା ଅନୁଯାୟୀ ଏସ୍ସିଏଫ୍ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ବନ ବିଭାଗର ଏକ ସ୍କ୍ୱାଡ୍ ଗାଁରେ ଚଢ଼ାଉ କରି ହଳଧର ସାହୁଙ୍କ ଘରୁ ବହୁ ପରିମାଣର ଶାଳ ଚେନ୍ତଳା ଆଦି କିସମର ଚିରା କାଠ ସହ କାଠଚିରା ମେସିନ୍ ଜବତ କରିଛି ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲାରେ ପୁଣି ଦେଖାଦେଲାଣି ହାତୀ ଆତଙ୍କ କିଛିଦିନ ବ୍ୟବଧାନ ପରେ ପୁଣି ପଦାକୁ ବାହାରିଲେଣି ହାତୀ ପଲ ଏବେ ଫସଲ ଅମଳ ସମୟ ହୋଇଥିବାରୁ ହାତୀ ପଲ ଏବେ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି ସୋମବାର ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଝାର ବାହାଲି ଜଙ୍ଗଲରେ ହାତୀ ପଲ ଥିବା ଜଣାପଡ଼ିଛି ପ୍ରାୟ 25 ପଟ ହାତୀ ଜଙ୍ଗଲ ରାସ୍ତା ପାରି ହେଉଥିବା ଦୃଶ୍ୟକୁ କିଛି ଲୋକେ ମୋବାଇଲରେ କଏଦ କରିଛନ୍ତି ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ନବରଙ୍ଗପୁର ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ଦରମା ବୃଦ୍ଧି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ସଂଘ ପ୍ରବଳ ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ନବରଙ୍ଗପୁର ଜିଲ୍ଲା ଅଧୀନସ୍ଥ ବିଭିନ୍ନ ସ୍କୁଲରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ଦରମା ବୃଦ୍ଧି ଦାବି ନେଇ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପଠାଇଛନ୍ତି ଆଜି ଆପଣମାନେ ଦେଖୁଥିବେ ବହୁ ଶିକ୍ଷକ ଆଜି ରାଜରାସ୍ତାରେ ବର୍ଷା ନାହିଁ ଖରା ନାହିଁ ଶୀତ ନାହିଁ ସବୁକୁ ଖାତିର ନକରି ଶହ ଶହ ଶିକ୍ଷକ ଆଜି ରାଜରାସ୍ତାରେ ନବରଙ୍ଗପୁର ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି ଖାଲି ନବରଙ୍ଗପୁର ଜିଲ୍ଲା ନୁହଁ ଓଡ଼ିଶାର ସବୁ ଜିଲ୍ଲାରେ ଆଜି ମାନନୀୟ ଜିଲ୍ଲାପାଳ ଓ ଡିଓଙ୍କ ଜରିଆରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରୁଛୁ ଦାବି ପ୍ରଦାନର ମୁଖ୍ୟ ଉଦ୍ଦେଶ୍ୟ ହେଲା 2013 କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ ରୁଲ୍ ଗତ କ୍ୟାବିନେଟ୍ରେ ଯେଉଁ ଉଠାଇଥିଲେ ସେଥିରେ ଆମକୁ ସାମିଲ କରିବା ଆଉ ଆମର କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିବା ଆମ ଅତି ସବୁଠୁ କମ୍ ଦରମା 600-512 ଟଙ୍କାରେ ଘରଠାରୁ 1700 କିଲୋମିଟର ଦୂରରେ ଆସି ଏଠି କାମ କରୁଛୁ ଯେଉଁଟାକି ସର୍ବନିମ୍ନ ପାରିଶ୍ରମିକଠାରୁ ବି କମ୍ ଏହି ଦରମାରେ ଆମର ନିଜର ଘରର ପ୍ରତିପୋଷଣ କରିବା କଷ୍ଟ ତେଣୁ ଆମେ କ'ଣ ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବୁ ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ ଯଥାଶୀଘ୍ର ଆମର ଦରମା ବୃଦ୍ଧି କରାଯାଉ ନହେଲେ ବଡ଼ ଆକାର ନାଲି ହେବ ଆଜି ଆପଣମାନେ ଦେଖୁଥିବେ ବହୁ ଶିକ୍ଷକ ଆଜି ରାଜରାସ୍ତାରେ କୁଚିଣ୍ଡାରେ ବିଜେପି ଓ କଂଗ୍ରେସର ବନ୍ଦ ଡାକରା ସେପଟେ ମନ୍ତ୍ରୀ ଟୁକୁନି ସାହୁଙ୍କ କୁଚିଣ୍ଡା କାର୍ଯ୍ୟକ୍ରମକୁ ଦୁଇ ଦଳର କର୍ମୀଙ୍କ ବିରୋଧ ମନ୍ତ୍ରୀ ଥିବା ଗେଷ୍ଟ ହାଉସ୍ ଘେରାଉ ଏନେଇ ଅଧିକ ସୂଚନା ଦେବେ
କୁଚିଣ୍ଡାରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ କ'ଣ ଅଧିକ ଅପଡେଟ୍ ଆସିଛି, ବନ୍ଦର ମାହୋଲ କିଭଳି ରହିଛି ସୌମ୍ୟ? ନିହାତି ଭାବରେ ସ୍ୱପ୍ନା, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ହେଉଛି ସେଇ ଚିତ୍ର ଯେତେବେଳେ ବର୍ତ୍ତମାନ ଆଜି କୁଚିଣ୍ଡା ବନ୍ଦ ପାଳନ ହେଉଛି। ବର୍ତ୍ତମାନ କୁଚିଣ୍ଡାରେ ଅଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଏବଂ ଟୁକୁନି ସାହୁଙ୍କୁ ଗସ୍ତ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସ୍ଥାନକୁ ଯିବେ ଏବଂ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛି ବିଜେପି ଏବଂ କଂଗ୍ରେସ କର୍ମକର୍ତ୍ତା ମାନେ ଧସାଇ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୃତ ହୋଇଛନ୍ତି। ସ୍ଲୋଗାନ ଚାଲିଛି, ବିଭିନ୍ନ ପ୍ରକାର ନାରାବାଜି ଚାଲିଛି, ସିଧାସଳଖ ଚିତ୍ର ଦେଖୁଛନ୍ତି। କଂଗ୍ରେସ ବିଜେପିର କର୍ମକର୍ତ୍ତା ମାନେ ଅଛନ୍ତି, ତମାମ ନେତା ମାନେ ଅଛନ୍ତି, କିପରି ଭାବରେ ମନ୍ତ୍ରୀ ଗସ୍ତକୁ ବିରୋଧ କରୁଛନ୍ତି, କାହିଁକି ଗତକାଲି ଘଟଣା ଘଟିଲା, ସେ ଘଟଣାକୁ ଆଜି ତୀବ୍ର ବିରୋଧ କରି ତୀବ୍ର ଆନ୍ଦୋଳନ ତେଜିବାରେ ଲାଗିଛି। କଂଗ୍ରେସର କର୍ମୀମାନେ ଅଛନ୍ତି, ବିଜେପିର ନେତା ଅଛନ୍ତି, କୁଚିଣ୍ଡାର ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ରବି ନାୟକ ଅଛନ୍ତି, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରୀ ଅଛନ୍ତି। ତୀବ୍ର ଆଲୋଚନା କରିବା ଯିବା, ଆଲୋଚନା କରିବା ତାଙ୍କ ସହିତ ଯିବା ଏବଂ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଆଜି ଧସାଇ ପଶୁଛନ୍ତି, କଣ କହିବେ ବର୍ତ୍ତମାନ ମନ୍ତ୍ରୀ ଏଠି ଅଛନ୍ତି? ଦେଖନ୍ତୁ, ସବୁଠାରୁ ଦୁର୍ଭାଗ୍ୟର ବିଷୟ, କାଲି ବନ୍ଦ ଡାକରା ଦିଆଯାଇଛି, ଆଉ ବନ୍ଦ ଡାକରା ଦିଆଗଲା ସତ୍ତ୍ୱେ ବି ଏଠି ମନ୍ତ୍ରୀ କେତେ ଯୁକ୍ତିଯୁକ୍ତ କୁଚିଣ୍ଡା ମାଟିରେ ଆସିବେ, ଗୁଣ୍ଡାରାଜ କରିବେ, ଗୁଣ୍ଡାରାଜ କଲା ପରେ ଆଇବିରେ ରହିବେ, ଏଠି କଣ ଭାବୁଛନ୍ତି? କୁଚିଣ୍ଡା ମାଟିରେ କଣ ଭାବୁଛନ୍ତି? କୁଚିଣ୍ଡା ଜନସାଧାରଣ କାଲି ଗତକାଲି ଘଟଣା ଘଟାଇଛନ୍ତି, ଯୋଉ ପ୍ରକାର ମାଡ଼ ମାରିଛନ୍ତି, ଏଇ ଗୋଟେ ନିନ୍ଦନୀୟ ଘଟଣା। ସେ ଦୃଷ୍ଟିରୁ କୁଚିଣ୍ଡା ମାଟିରେ ଜନସାଧାରଣ ଜବାବ ଦେବି ତାର ଆଗାମୀ ଦିନରେ। ତେବେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏଠି, ମନ୍ତ୍ରୀଙ୍କୁ ଯେତେବେଳେ ବିଜେପି ଏବଂ କଂଗ୍ରେସ କର୍ମକର୍ତ୍ତାମାନେ ଧସାଇ ପଥବା ଆସିଛନ୍ତି, ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁକ୍ତ ଅଛନ୍ତି, କିପରି ଭାବରେ ତାଙ୍କୁ ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଯୋଗ ନଦେବେ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ବିରୋଧ ଚାଲିଛି। ଆମ ସହିତ କୁଚିଣ୍ଡାର ପୂର୍ବତନ ବିଧାୟକ ଅଛନ୍ତି ରାଜେନ୍ଦ୍ର ସତ୍ତା କଂଗ୍ରେସର, ତାଙ୍କର ଜିଲ୍ଲା ଜିଲ୍ଲା ଆମେ ଦେଖୁଥିଲେ ଆପଣ ଧସାଇ ପଶିଲେ, ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ କଣ ଜବାବ ମାଗୁଛନ୍ତି? ପୋଲିସ ପ୍ରଶାସନ ଏବଂ ତାଙ୍କର ଗ୍ରସ୍ତ ଯୋଉ ହେଇଛି ସେ 24 ଘଣ୍ଟା ବନ୍ଦ ଡାକରାକୁ ସେ ବି ସମର୍ଥନ କରନ୍ତୁ, କାରଣ ସେମାନେ ଯୋଉ ଗୁଣ୍ଡାରାଜ କରିଛନ୍ତି ଆଜି ସାରା କୁଚିଣ୍ଡାରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ଜବାବ ଦେବେ, ଏଥିପାଇଁ ସେ ମଧ୍ୟ ସମର୍ଥନ କରନ୍ତୁ। ନଚେତ ପୋଲିସ ପ୍ରଶାସନକୁ ଆମେ ଦାବି କରୁଛୁ ସେ ତାଙ୍କୁ ଗିରଫ କରନ୍ତୁ ଆଜି, ଯୋଉଠି ଆଜି ସେ ଗୁଣ୍ଡାରାଜ ଅବ୍ୟବସ୍ଥା କରି ଆଜି ସେମାନେ ଅଛନ୍ତି, ଗିରଫ କରାଯାଉ। ତେଣୁ ଆଜି ଆମ ସମସ୍ତ ପୂର୍ବତନ ବିଧାୟକ ଅଛନ୍ତି ବୃନ୍ଦାବନ ମାଝୀ, ତାଙ୍କର ଯିବା ଆଲୋଚନା କରି ଆଜି, ଆଜ୍ଞା ଆଜି କୁଚିଣ୍ଡା ବନ୍ଦ ପାଳନ ହେଉଛି, ଅନ୍ୟପଟରେ ମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଗସ୍ତ ପାଇଁ ତାଙ୍କ ସୂଚନା ରହିଛି, କିନ୍ତୁ ଆପଣ ମାଝେ ପ୍ରଥମ ଗେଟ୍ରେ ଧସାଇ ପଶିଛନ୍ତି ଏବଂ ବିରୋଧ କରୁଛନ୍ତି, କଣ ରହିଛି? ଗଲା କାଲି ଯେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଜନସାଧାରଣଙ୍କୁ ମାର୍ପିଟ କଲେ ଏବଂ ମହିଳାମାନଙ୍କର ଲୁହା ଟଣାଟଣି କଲେ, ଏହାର ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଜି ବିଜେପି ଏବଂ କଂଗ୍ରେସ ପକ୍ଷରୁ କୁଚିଣ୍ଡା ଉପଖଣ୍ଡ ବନ୍ଦ କରିଥିବା ସମୟରେ ତାଙ୍କର ମନ୍ତ୍ରୀମଣ୍ଡଳ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ। କୁଚିଣ୍ଡା ବନ୍ଦ ସମୟରେ ସେମାନେ ବି ବନ୍ଦରେ ସାମିଲ ହୁଅନ୍ତୁ, ତାହେଲେ ସେମାନେ ଯୋଉଠିକି ଯିବେ ଆମେ ତାକୁ ଆନ୍ଦୋଳନ କରିବୁ ଏବଂ ତାର ତୀବ୍ର ବିରୋଧ କରିବୁ। ନିହାତି ଭାବରେ ସିଧାସଳଖ ପୁଣି ଥରେ ସେଇ ଚିତ୍ର ଦେଖିବା ଯାଏ, ଘଟଣାସ୍ଥଳେ କୁଚିଣ୍ଡା SDPO ଅଛନ୍ତି ଏବଂ କୁଚିଣ୍ଡା ISP ଅଛନ୍ତି, ତମାମ ପୋଲିସ ମାନେ ଅଛନ୍ତି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି କିପରି ଭାବରେ ମନ୍ତ୍ରୀ ଗସ୍ତ ନ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ବିରୋଧ ଚାଲିଛି ଏଠି। ଆମ ସହ ଯୁବ ନେତା ଅଛନ୍ତି, ତାଙ୍କର ଆଲୋଚନା କରେ, କଣ କହିବେ? ଆଜ୍ଞା, ଦେଖନ୍ତୁ, କାଲି ଯୋଉ ଗୁଣ୍ଡାରାଜ ହୋଇଛି ତା ବିରୁଦ୍ଧରେ ଆଜି କମେ କୁଚିଣ୍ଡା 12 ଘଣ୍ଟିଆ ବନ୍ଦ ଡାକି ଦେଇଛୁ, ସେହି ପରିପ୍ରେକ୍ଷୀରେ ଯୋଉ ପ୍ରକାର ଆଜି ମନ୍ତ୍ରୀମାନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ, ସେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କହିଛନ୍ତି, ତାକୁ ବିରୋଧ କରୁଛୁ ଆମେ। ଆଜି ମନ୍ତ୍ରୀ ଯଦି ଏଠୁ ବାହାରିକି ସ୍ମାର୍ଟ କାର୍ଡ ବଣ୍ଟନ କରିଯିବେ, ମନ୍ତ୍ରୀଙ୍କୁ ଗାଡି ଭାଙ୍ଗି ଦେବୁ, ଗାଡି ପୋଡ଼ି ଦେବୁ ଆମେ ଆଜି, କିନ୍ତୁ ଆଉ କୁଚିଣ୍ଡାରେ ବିଜେଡିର ଗୁଣ୍ଡାରାଜ ଆମେ ଥାଙ୍କୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ପୁରାପୁରି ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ତାଲା ଦେବା ପାଇଁ ମଧ୍ୟ ସୂଚନା ମିଳିଛି, ଦେଖିପାରୁଥିବ ତମାନ ବିଜେପିର କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଯାଉଛନ୍ତି ଏବଂ ମୁଖ୍ୟ ଗେଟ୍ ଫାଟକରେ ତାଲା ପକେଇବେ ସୂଚନା ମିଳୁଛି, ବର୍ତ୍ତମାନ ସିଧାସଳଖ ଯାଉଛନ୍ତି, ଚିତ୍ର ଦେଖୁଛନ୍ତି। ଗତକାଲି ମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିବା ପରେ ବିଭିନ୍ନ ରାଜନୈତିକ ଏବଂ ବିଜେଡିର କିଛି ଯୁବକ ବାହାରୁ ଆସିଥିଲେ ଏବଂ ସିଧାସଳଖ କିଛି ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀଙ୍କୁ କାଲି ଆକ୍ରମଣ ହେଇଛି, ଯାହାଫଳରେ କଂଗ୍ରେସର ଯୁବ ନେତା ଗୁରୁତର ଭାବରେ ଆହତ ହୋଇଥିବା ବେଳେ ବିଜେପିର କର୍ମକର୍ତ୍ତାମାନେ ଆହତ ହୋଇଛନ୍ତି, କାହିଁକି ନା କୁଚିଣ୍ଡା ଉପଖଣ୍ଡରେ ଅନେକ ସମସ୍ୟା ରହିଛି, ବିଭିନ୍ନ ସମସ୍ୟାକୁ କିପରି ଭାବରେ ସମାଧାନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରୁଛନ୍ତି। ସିଧାସଳଖ ଗେଟ୍ ସମ୍ମୁଖରେ ଦେଖୁଛନ୍ତି, ଗେଟ୍ ସମୟରେ ଭିଡ଼ ମଧ୍ୟ ଜମିଲାଣି,
କିପରି ଭାବରେ ବିଜେପିର ଏବଂ କଂଗ୍ରେସ କର୍ମକର୍ତ୍ତା ଆସନ୍ତି ମୁଖ୍ୟ ଫାଟକୁ ତାଲା ଦେବା ପାଇଁ ଆସିଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି କିପରି ଭାବରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଗତକାଲି ହେଇଥିଲା, ଗତକାଲି ସମୟରେ କିପରି ଭାବରେ ମାଡ଼ ହେଇଥିଲା, କୁଚିନା ବାସୀ ଆଜି ସପୋର୍ଟ କରୁଛନ୍ତି କୁଚିନା ବନ୍ଦ ପାଳନ କରୁଥିବା ବେଳେ ଅନ୍ୟପଟରେ ମନ୍ତ୍ରୀ ମଧ୍ୟ କୁଚିନା ଗ୍ରସ୍ତ କରିଛନ୍ତି ଏବଂ କୁଚିନା ଗ୍ରସ୍ତକୁ କୁଚିନା ବାସୀ ବିରୋଧ କରୁଛନ୍ତି ଏବଂ ସିଧାସଳଖ ଆମ ସହିତ ଜଣେ କୁଚିନାର ଯୁବ ବିଜେପିର କର୍ମକର୍ତ୍ତା ତାଙ୍କର ଆଲୋଚନା କଣ ଆଜି କଣ ଦାବି ରହିଛି ଆପଣଙ୍କର? ଆମର ଦାବି ରହିଲା ଯେ ମୁଖ୍ୟମନ୍ତ୍ରୀ ଆସିକିରି କୁଚିନ୍ଦାରେ ଯୋଉ ଘୃଣା ହିଂସାର ରାଜନୀତି କଲେ ସେ ରାଜନୀତି ବନ୍ଦ ହଉ, ଏଠି ଆସିକିରି ପଞ୍ଚାୟତରେ ଯୋଉ ହେଲ୍ଥ କାର୍ଡ ବାଟିବେ ସେ ପ୍ରୋଗ୍ରାମ ବନ୍ଦ ହଉ, ତାଙ୍କର ସୁଶାନ୍ତ ସିଂର ଯେତେ ଗୁଣ୍ଡା ସୁଶାନ୍ତ ସିଂଙ୍କୁ ଗିରଫ ନ ହେଲା ପର୍ଯ୍ୟନ୍ତ ଆମର ଏଇ ଧାରଣା ଜାରି ରହିବ। ସୁଶାନ୍ତ ସିଂର କର୍ମକର୍ତ୍ତା ମାନେ କିପରି ଭାବରେ ଘଟଣାସ୍ଥଳକୁ କାଲି ଆସିଥିଲେ ଏବଂ ଗୁଣ୍ଡା ରାଜ କରିଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି ଏବଂ ସିଧାସଳଖ ଚିତ୍ର ଦେଖିବେ ଫାଟକ ନିକଟରେ ମୁଖ୍ୟ ଫାଟକ ନିକଟରେ। ନିଶ୍ଚିତ ଭାବେ ସୌମ୍ୟ, ଆପଣ ଯେଭଳି ଚିତ୍ର ଦେଖାଉଥିଲେ ଗତକାଲି ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ ସମୟରେ ବିଜେଡି କର୍ମୀ ଯେଭଳି ଗୁଣ୍ଡାଗର୍ଦ୍ଦି ଦେଖାଇଥିଲେ ଏବଂ ବିଜେପି ଏବଂ କଂଗ୍ରେସର କର୍ମୀମାନଙ୍କୁ ମାରି ଲହୁ ଲୁହାଣ କରିଥିଲେ ତାହା ବିରୋଧରେ ଆଜି ବିଜେପି ଓ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି। ସେପଟେ ମନ୍ତ୍ରୀ ଟୁକୁନି ସାହୁଙ୍କୁ କୁଚିଣ୍ଡା କାର୍ଯ୍ୟକ୍ରମକୁ ଦୁଇ ଦଳର ମଧ୍ୟ ବିରୋଧ ରହିଛି। ଏନେଇ ଅଧିକ ଅପଡେଟ୍ ଦେଉଥିଲେ ସୌମ୍ୟ, କୁଚିଣ୍ଡାର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରେ ଶିକ୍ଷକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 10,000 ଟଙ୍କା ଲୁଟ୍। ଶିକ୍ଷକ ଲୋକନାଥ ମେହେରଙ୍କ ଘରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତ ସିନ୍ଧି ଚୋରି କରି ଏ ସବୁ ସୁନା ଗହଣା ଲୁଟ୍ କରିନେଇଛନ୍ତି। ତେବେ ଶିକ୍ଷକ ଜଣକ ଆଜି ସକାଳେ ଘରୁ ଚୋରି ହୋଇଥିବା ଜାଣିବା ପରେ ଥାନାରେ ଏତଲା ଦେଇଥିଲେ। ପରେ ବଙ୍ଗମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।